ବିରଳ ନଦୀ ପୋଲ ତଳକୁ ଖସିପଡ଼ି ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା କେନ୍ଦ୍ରା ଗ୍ରାମର ସୁଶୀଲ ମହାନ୍ତ ପୈତାମଜା ଗାଁ ନିକଟରେ ଥିବା ବ୍ରଏଲର କୁକୁଡ଼ା ଫାର୍ମରେ ଲେବର ଭାବେ କାର୍ଯ୍ୟ କରନ୍ତି। ଆଉ ଗତକାଲି ସେ ଫାର୍ମ କାର୍ଯ୍ୟ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ କେଉଁଝର ଜିଲ୍ଲା ପାଟଣା ଥାନା ଅଧୀନସ୍ଥ ସାହାରପଡ଼ା ମାଛଗଡ଼ ରାସ୍ତାର ବିରଳ ନଦୀ ପୋଲ ଉପରେ ଭାରସାମ୍ୟ ହରାଇ ତଳକୁ ଖସିପଡ଼ିଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଜି ସକାଳେ ଜଣେ ପଥଚାରୀ ତାଙ୍କୁ ଦେଖି ସାହାରପଡ଼ା ଫାଣ୍ଡିକୁ ଖବର ଦେବାରୁ ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ପାଟଣା ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।